ତ ଦୂତାବାସ ବନ୍ଦ କଲା ଆଫଗାନିସ୍ତାନ ଜାଣନ୍ତୁ କାରଣ। ନୂଆଦିଲ୍ଲୀ ଆଫଗାନିସ୍ତାନ ଆଜିଠାରୁ ଭାରତ ଦୂତାବାସ ବନ୍ଦ କରିବା ପାଇଁ ଘୋଷଣା କରିଛି। ଇସଲାମିକ୍ ରିପବ୍ଲିକ୍ ଅଫ୍ ଆଫଗାନିସ୍ତାନର ଦୂତାବାସ କାର୍ଯ୍ୟାଳୟ ବନ୍ଦ କରିବ ବୋଲି ଶନିବାର ଦିନ ଓଭରଅଚ ଏକ ବିବୃତ୍ତି ଉଲ୍ଲେଖ କରିଛି। ଏଥିରେ ଲେଖା ହୋଇଛି ବା ଗଭୀର ଦୁଃଖ, ପରିତାପ ଓ ହତାଶା ସହିତ ଏହି ଘୋଷଣା କରୁଛି। ଆତିଥ୍ୟ ଦେଇଥିବା ଭାରତ ସରକାର ସହଯୋଗ ଅଭାବରେ ଅନୁଷ୍ଠେୟ ରୂପେ କାର୍ଯ୍ୟ କରିବାରେ ବିଫଳ ହୋଇଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ଆତିଥ୍ୟ ଦେଇଥିବା ସରକାରଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସହଯୋଗ ମିଳିବା ଫଳରେ ବାଧା ଉପୁଜିଥିଲା। ଆଫଗାନିସ୍ତାନ ଓ ଭାରତ ମଧ୍ୟରେ ଦୀର୍ଘ ଦିନର ଐତିହାସିକ ସମ୍ପର୍କ ପ୍ରତି ଧ୍ୟାନ ଦିଆଯାଇଥିବା ବହୁତ ବିଚାର ଆଲୋଚନା କରିବା ପରେ ଏଭଳି ଗଭୀର ଅନୁଶୋଚିତପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଫଗାନିସ୍ତାନ ଦୂତାବାସର ରାଷ୍ଟ୍ରଦୂତ ଏବଂ ବରିଷ୍ଠ କୂଟନୀତିମାନେ ୟୁରୋପ ଓ ଆମେରିକା ରାଜନୈତିକ ଶରଣ ପାଇବା ପରେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ଦୂତାବାସ 3 ଜଣ କର୍ମଚାରୀ ମିଡିଆକୁ କହିଲେ। 5 ଜଣ ଆଫଗାନିସ୍ତାନ କୂଟନୀତି ଭାରତ ଛାଡ଼ି ଯାଇଥିବାର କର୍ମଚାରୀମାନେ କହୁଛନ୍ତି। ନ୍ୟୁଜ୍ ନମ୍ବର 2 ହଇରାଣ କରୁଥିବା 2 ଜଣ ଛାତ୍ରୀ ଜୀବନ ହାରିଦେଲା 14 ବର୍ଷୀୟ ଛାତ୍ର। ପୁଅମାନେ ଝିଅମାନଙ୍କୁ ହଇରାଣ ହରକତ କରୁଥିବା ଆପଣ ଶୁଣିଥିବେ, କିନ୍ତୁ ହଇରାଣ ହିସାରେ ଓଲଟା ଘଟଣା ଘଟିଛି। ଜଣେ 14 ବର୍ଷୀୟ ଛାତ୍ରକୁ ତାଙ୍କ ସ୍କୁଲର 2 ଜଣ ଛାତ୍ରୀ ବାରମ୍ବାର ହଇରାଣ କରୁଥିଲେ। ଏଥିପାଇଁ ଛାତ୍ର ଜଣକ ହତାଶ ହୋଇ ବିରକ୍ତ ହୋଇ ଆତ୍ମହତ୍ୟା ବୋଲି ଚରମ ପକ୍ଷରେ ଗ୍ରହଣ କରିଛନ୍ତି। ଆତ୍ମହତ୍ୟା କରିଥିବା ଛାତ୍ର ଓ ଅଭିଯୁକ୍ତ 2 ଜଣ ଛାତ୍ରୀ ହିସାରେ ଗୋଟିଏ ଘରୋଇ ସ୍କୁଲରେ ପାଠ ପଢୁଥିଲେ। ଛାତ୍ର ଜଣକ ବେଳ ଦଉଡ଼ି ବାନ୍ଧି ଶନିବାର ଜୀବନ ହାରିଥିବା ବେଳେ ଆଜି ପୂରା ଘଟଣା ସାମ୍ନାକୁ ଆସିଛି। ଛାତ୍ରଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ 2 ଜଣ ଛାତ୍ରୀ ତାଙ୍କ ପୁଅକୁ ହଇରାଣ ହରକତ କରୁଥିଲେ। ବାରମ୍ବାର ସେମାନେ ଏପରି କରୁଥିବା ଛାତ୍ର ଜଣକ ମାନସିକ ଚାପରେ ରହୁଥିଲା। ଏନେଇ ସେମାନେ ସ୍କୁଲର ଜଣେ ଶିକ୍ଷକଙ୍କୁ ମଧ୍ୟ ଜଣାଇଥିଲେ। ତଥାପି ସ୍ଥିତିରେ କୌଣସି ପରିବର୍ତ୍ତନ ଆସିନଥିଲା। ଶେଷରେ ଛାତ୍ର ଜଣକ ଶନିବାର ତାଙ୍କ ରୁମରେ ଫାଶୀ ଲଗାଇ ଆତ୍ମହତ୍ୟା କରିଦେଇଥିଲେ। ଘଟଣା ବେଳେ ପିଲାଟିଏ ମା ଜିନ୍ଦରେ ଥିଲେ। ପ୍ରଥମେ ପିଲାଟି ଝୁଲନ୍ତା ଅବସ୍ଥାରେ ଥିବା ତାଙ୍କ ଜେଜେବାପା ଦେଖିଥିଲେ। ଏହାପରେ ପଡ଼ୋଶୀ ସମ୍ପର୍କୀୟଙ୍କୁ ସେ ଖବର ଦେଇଥିଲେ। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୁଲିସ ଆଇସିପିସି ବିଭିନ୍ନ ଦଫାରେ ମାମଲା ରୁଜୁ କରିଛନ୍ତି। ଏଥିସହ ଘଟଣା ତଦନ୍ତ ଜାରି ରଖିଛି। ପଢ଼ନ୍ତୁ ଓଡ଼ିଆ ରିପୋର୍ଟ ଖବର ଏବଂ ଟେଲିଗ୍ରାମରେ ସମସ୍ତ ବଡ଼ ବଡ଼ ଖବର ପାଇବା ପାଇଁ ଏଠାରେ କ୍ଲିକ୍ କରନ୍ତୁ। ନ୍ୟୁଜ୍ ନମ୍ବର 3 ସଡ଼କ ଦୁର୍ଘଟଣାରେ ଚାଲିଗଲା 8 ଜଣଙ୍କ ଜୀବନ, ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶ ବାରାଣସୀ ମର୍ମନ୍ତୁଦ ଦୁର୍ଘଟଣା 8 ଜଣଙ୍କ ମୃତ୍ୟୁ ଘଟିଛି। 3 ବର୍ଷର ଶିଶୁ ଗୁରୁତର ଆହତ ହୋଇଛି। ଶିଶୁକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ସଡ଼କ ଦୁର୍ଘଟଣା ଫୁଲପୁର ଥାନା କରଖିଆ ପରେ ଏକ କାର ଟ୍ରକ୍ ସହ ମୁହାଁମୁହିଁ ହୋଇଥିବା ଯୋଗୁଁ ଘଟିଛି। ଦୁର୍ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଷ୍ଟମର୍ଟମ ପାଇଁ ସମସ୍ତଙ୍କ ମୃତଦେହକୁ ଡାକ୍ତରଖାନାକୁ ନେଇଛି। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ବିଷୟରେ ସେମାନଙ୍କ ପରିବାର ଲୋକଙ୍କୁ ସୂଚନା ଦିଆଯାଇଛି। ସଡ଼କ ଦୁର୍ଘଟଣା ପ୍ରାଣ ହରାଇଥିବା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଦିବଂଶଗତ ଆତ୍ମାକୁ ଶାନ୍ତି କାମନା କରିବା ମୁଖ୍ୟମନ୍ତ୍ରୀ ଶୋକସନ୍ତପ୍ତ ପରିବାର ସମସ୍ତ ବେଦନା ଜାଣିଛନ୍ତି। ଆହତମାନଙ୍କ ଉପଯୁକ୍ତ ଚିକିତ୍ସା କରିବା ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଶୀଘ୍ର ସୁସ୍ଥ ହେବା ପାଇଁ କାମନା କରିଛନ୍ତି। ସୂଚନାଯୋଗ୍ୟ ସମସ୍ତ ପୀଡ଼ିତ ପିଲିଭିଟ ବାସିନ୍ଦା ଥିଲେ। ବୁଧବାର ସକାଳେ କାଶୀ ଦର୍ଶନ ପରେ ସମସ୍ତେ ବନାରସରୁ ଜୌନପୁରକୁ ଯାଉଥିଲେ। ଯେତେବେଳେ ଫୁଲପୁର ପୋଲିସ ଷ୍ଟେସନରେ କରଖିଆ ନିକଟରେ ଏହି ଦୁର୍ଘଟଣା ଘଟିଛି। ବର୍ତ୍ତମାନ ପୋଲିସ ଦୁର୍ଘଟଣାର ତଦନ୍ତ ଜାରି କରୁଛି। ନ୍ୟୁଜ୍ ନମ୍ବର 4 ବଢ଼ିଲା ଶ୍ରମିକଙ୍କ ଦୈନିକ ମଜୁରୀ, ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଭୁବନେଶ୍ୱର ଶ୍ରମିକଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ଶ୍ରମିକଙ୍କ ଦୈନିକ ମଜୁରୀ ବଢ଼ାଇଛନ୍ତି। ତେବେ ଅଣକୁଶଳୀଙ୍କ 345 ଟଙ୍କାରୁ ବଢ଼ିଲା 352 ଟଙ୍କା ହୋଇଥିବା ବେଳେ ଅର୍ଦ୍ଧକୁଶଳୀଙ୍କ 358 ଟଙ୍କାରୁ ବୃଦ୍ଧି ପାଇ 392 ଟଙ୍କା ହୋଇଛି। ଅନ୍ୟପଟେ
କୁଶଳୀଙ୍କ 435 ଟଙ୍କା ବେଳେ ତାଙ୍କ ବୃତ୍ତି 442 ଟଙ୍କା କରିଛନ୍ତି। ଏହା ସହିତ ଅତି କୁଶଳୀଙ୍କ 495 ଟଙ୍କାରୁ ବୃଦ୍ଧି ହୋଇ 502 ଟଙ୍କା ହୋଇଛି। ନ୍ୟୁଜ୍ ନମ୍ବର 5। ସିକିମ୍ ପ୍ରଳୟରେ ବନ୍ୟାରେ ହଜିଯାଇଛନ୍ତି ଓଡ଼ିଆ ଯବାନ। ସିକିମ୍ ପ୍ରଳୟଙ୍କ ବନ୍ୟାରେ ନିଖୋଜ ଯବାନ ମଧ୍ୟରେ ଅଛନ୍ତି ଜଣେ ଓଡ଼ିଆ ଯବାନ। ସିକିମ୍ର 23 ଯବାନ ବନ୍ୟାରେ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରେ ଅଛନ୍ତି ଢେଙ୍କାନାଳର କାମାକ୍ଷାନଗର ଅଞ୍ଚଳରେ ହାବିଲଦାର ସରୋଜ କୁମାର ଦାସ। ତାଙ୍କର ଘର ଦିଘର କେନ୍ଦୁଢିପ ବୋଲି ଜଣାପଡ଼ିଛି। ଏହି ଖବର ପାଇବା ପରେ ସରୋଜ ପରିବାର ଚିନ୍ତିତ ଅଛନ୍ତି। ଯବାନମାନେ ନିସ୍ତା ନଦୀ ନିକଟରେ ଲୋକଙ୍କୁ ରେସ୍କ୍ୟୁ କରୁଥିଲେ। ହେଲେ ଅଚାନକ 15ରୁ 20 ଫୁଟ ଜଳସ୍ତର ବଢ଼ିବା ଫଳରେ ଘଟିଥିଲା ଏତେ ବଡ଼ ବିପର୍ଯ୍ୟୟ। ଏବେ ସ୍ଥଳ ସେନା 23 ଜଣ ଯବାନଙ୍କୁ ଖୋଜିବା ପାଇଁ ଅପରେସନ୍ ଜାରି ରଖିଛି। ସେମାନଙ୍କ ସହ ଅନ୍ୟ 20 ଜଣ ଲୋକ ବି ନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ହିମାଳୟର ସୁରୁଜ ଉଇଁଲେ ଅଳସ ଭାଙ୍ଗେ। ଉତ୍ତର ପୂର୍ବାଞ୍ଚଳ ଛୋଟିଆ ପାହାଡ଼ ରାଜ୍ୟ ସିକିମ୍। ଏହି ଜାଗା ଯେତିକି ସୁନ୍ଦର ସେଠାର ଲୋକ ବି ସେତିକି ସରଳ। କଲ କଲ ହୋଇ ବହୁଥିବା ଜୀବନରେଖା ତିସ୍ତା ନଈ ହୋଇଥିଲେ ସେହି ଜୀବନରେଖା ଅଚାନକ କେମିତି ଅଢ଼ାଜି ହୋଇ ଅକଥନୀୟ ଯନ୍ତ୍ରଣା। ସୂଚନା ଅନୁସାରେ ଉତ୍ତର ସିକିମ୍ ଲୋକଙ୍କ ହ୍ରଦ ଉପରେ ବାଦଲଫଟା ବର୍ଷା ଉଡ଼ୁଥିଲା। ତିସ୍ତା ନଦୀ ଟୁଙ୍ଗାର ସ୍ଥାନ ଡ୍ୟାମ୍ରୁ ପାଣି ଛଡ଼ା ଯାଉଥିବା କିଛି ଜାଗା ବନ୍ୟା ପ୍ରଭାବିତ ହୋଇଥିଲା। ହେଲେ ଗତକାଲି ଅଚାନକ ଟୁଙ୍ଗୁର ଡ୍ୟାମ୍ ଭୁଶୁଡ଼ିବା ଫଳରେ ସ୍ଥିତି ବେକାବୁ ହୋଇଛି। 5 ଜଣଙ୍କର ମୃତ୍ୟୁ ଘଟିଲା। 8ଟି ସେତୁ ଭୁଶୁଡ଼ି ଆଉ କେତେ ରାସ୍ତାରେ ଧୋଇ ତାର ହିସାବ ନାହିଁ।